କାଲି ରାତିରେ ଆମେ ଫାଷ୍ଟ ତାଙ୍କ ଘରେ ଖବର ପାଇଲୁ କି ପଶିଥିଲେ। ତାପରେ ଇଏ ପୁଅ କହିଲା କି ଚାଲ ଟିକେ ଆମ ଘରେ ଟିକେ ବୁଲି ଆସିବା। ଆମେ ଆସିଲା ପରେ ଗେଟ୍ ସେପଟେ ଦିଆ ହେଇଥିଲା, ଖୋଲିକି ଆଇଲୁ। ସେ ଆଗେ ଆଗେ ଚାଲୁଥିଲା, ମୁଁ ପଛେ ପଛେ ଯାଉଥିଲି। ତାପରେ ସେ ଯେତେବେଳେ ହେଇଛି ମାନେ ତାଙ୍କ ଘର କଣର, ସେ ଚୋର ବାହାରିଲେ ଭିତରୁ। ସେ ଦେଖିଲା ଆଗେ। କେତେ ଜଣ? 2 ଜଣ ଥିଲେ। 2 ଜଣ ଥିଲେ। ସେ ବାହାରିଲେ ଯେତେବେଳେ ଦେଖିଲା ଆଗେ, ସେ ମୋଟା ପିଲାଟା, ସେ ଦୌଡ଼ି ପାରୁନି। ସେ ଯେତେବେଳେ ଯାଉଥିଲା, ସେ କୋବି ବାଡ଼ିରେ ପଡ଼ିଗଲା ହଠାତ୍। ତାପରେ ଆମେ ଯାଇ ମାଡ଼ି ବସିଲୁ। ମାରିଲା ଭିତରେ ତା ବେକଟାକୁ ମାରିକି ସେ ଫଟେଇ ଦେଇଛି ପେସକେସରେ, ଯୋଉଟା ସେଇ ଯୋଉ ଜ୍ୟାକେଟ ଫ୍ୟାକେଟ ସବୁ କାହାର? ସେ ମୋଟା ମୋଟା ପିଲାର। ତାର ଜ୍ୟାକେଟ? ତାର ଜ୍ୟାକେଟ। ଆଉ କଣ? ଆଉ ଜୋତା ବି ପଡ଼ିଛି। ମାସ୍କ ଗୋଟେ କଣ ପଡିଛି? ମାସ୍କ ଗୋଟେ ପଡ଼ିଛି ଆଉ ରଡ୍ ବି ଗୋଟେ ପଡ଼ିଛି, ଆମେ ପାଇଲୁ ସେ ବାଡ଼ି ଭିତରେ। ଆଉ ଆର ପିଲାଟାକୁ ଆଉ ପାଇଲୁନି, ସେ ଖସିକି ପଳେଇଲା। ଆଉ ତମେ କେତେ ଜଣ ଧରି ପୋଲିସକୁ ଦେଲ? ଆମେ ପୋଲିସକୁ ତା 2 ଘଣ୍ଟା 2.5 ଘଣ୍ଟା ପରେ ଧରିକି ଦେଲୁ। ଆଉ କେତେ ଜଣଙ୍କୁ? ଆମେ 4 ଜଣଙ୍କୁ ଦେଇଛୁ। ଧରିଦେଲ? ଆଜ୍ଞା। ସେମାନେ ତମକୁ ଆକ୍ରମଣ କଲେ କି ତମେ ଧରିଲ ତାକୁ? ହଁ, ସେ ଆକ୍ରମଣ କଲେ। ଆକ୍ରମଣ କରୁଥିଲେ, ପଲଟା କରୁଥିଲେ ତାକୁ। ଆମେ ତାକୁ ଜବରଦସ୍ତି ରଖିଲୁ ସେଠି ବେକ ଫେକ ଧରିକି।